ଶୀତୁଆ ପାଗକୁ ଯଦି ଗରମ ଗରମ ଏଇଭଳି ଜଳଖିଆ ବନାଉଛନ୍ତି, ଛୋଟଠୁ ବଡ଼ ସମସ୍ତେ ପସନ୍ଦ କରିବେ। ମାତ୍ର ଆଳୁରେ ବନିକି ରେଡ଼ି ହେବ ଆଉ ପୁରାପୁରି ହେଲ୍ଦି ରହିବ ରେସିପିଟି। ତ ଦେଖନ୍ତୁ କେତେ ବଢ଼ିଆ ପୁରା ଦେଖାହେଉଛି, ପୁରାପୁରି କ୍ରିପ୍ସି ରହିବ। ପାଟିରେ ଏଡ୍ କରୁ କରୁ ଦେଖିବେ ମିଳେଇ ବି ଯିବ ଆଉ କ୍ରିପ୍ସି ବି ରହିବ, ବହୁତ ସ୍ୱାଦିଷ୍ଟ ଲାଗିବ। ତ ଫୁଲ୍ ଭିଡ଼ିଓକୁ ୱାଚ୍ କରନ୍ତୁ। ତ ଚାଲନ୍ତୁ ଲେଟ୍ ନ କରି ରେସିପିଟି ଆଜି ଆମେ ପ୍ରସ୍ତୁତ କରିବା। ନମସ୍କାର, ଜୟ ଜଗନ୍ନାଥ ଫ୍ରେଣ୍ଡ, ଝିଲି କୁକିଂକୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ତ ଦେଖନ୍ତୁ ଏଇଠି ମୁଁ ନେଇଛି ପ୍ରଥମେ 2ଟି ପିଆଜ ନେଇଛି, 3ଟି କଞ୍ଚା ଲଙ୍କା ନେଇଛି। ଯେତିକି ଆପଣମାନେ ଜଳଖିଆ ବନେଇବାକୁ ଚାହିଁବେ ସେ ଅନୁସାରେ ସବୁ ଏଇଥିରେ ନେବେ। ତ ଏବେ ଆମେ କ'ଣ କରିବା ନା, ସେ ପିଆଜକୁ ପୁରା ଚପ୍ କରିକିରି ଆମେ ଏବେ କଟିଂ କରିବା। ତ ଏଠି ଦେଖନ୍ତୁ ପୁରାପୁରି ପତଲା ପତଲା ମୁଁ ପିସେସ୍ରେ ଏଠି ପିଆଜକୁ କଟିଂ କରିଛି ଆଉ ପୁଣି ଛୋଟ ଛୋଟ ପିସେସ୍ରେ କଟିଂ କରିଛି। ତ ଆପଣମାନେ ଫୁଲ୍ ଭିଡ଼ିଓକୁ ୱାଚ୍ କରିକି ବନାନ୍ତୁ, ଦେଖିବେ ଏଇ ଜଳଖିଆ ରେସିପିଟି ବହୁତ ସ୍ୱାଦିଷ୍ଟ ଲାଗେ ଫ୍ରେଣ୍ଡସ୍। ଆପଣମାନେ ଯଦି ଥରେ ବନାଉଛନ୍ତି ସବୁବେଳେ ବନେଇ ଖାଇବାକୁ ଇଚ୍ଛା ହେବ ଆଉ ଘରର ବେସିକ୍ ସାମଗ୍ରୀରେ ହିଁ ବନିକି ରେଡ଼ି ହେବ। ତ ଦେଖନ୍ତୁ ସେଇ ପ୍ରୋସେସ୍ରେ ଏଠି ମୁଁ ପିଆଜ କଞ୍ଚା ଲଙ୍କାକୁ କଟିଂ କରିଦେଲି। ଆକୁ ଆମେ ଏବେ ଗୋଟେ ପ୍ଲେଟ୍କୁ ବାହାର କରି ସାଇଡ଼୍ରେ ରଖିଦେବା। ଏବେ ଚାଲନ୍ତୁ ଆଗ ପ୍ରଣାଳୀ ପ୍ରସ୍ତୁତ କରିବା। ତ ଏଠି ଦେଖନ୍ତୁ ଗୋଟେ ଗିନା ମୁଁ ଗୋଟେ ବାଉଲ୍ରେ ଗୋଟେ ଗିନା ଅଟା ନେଇଛି ଆଉ ସେଥିରେ ଆମେ ସ୍ୱାଦ ଅନୁସାରେ ଦେଇଦେବା ଲୁଣ, ହାଫ୍ ଚାମଚ ସେଥିରେ ଏଡ଼୍ କରିଦେବା ଜୁଆଣି, ହାଫ୍ ଚାମଚ ସେଥିରେ କଳା ଜିରା ଏଡ଼୍ କରିବା। ଏହି ରେସିପିରେ ଦେଖିବେ ଜୁଆଣି କଳା ଜିରାର ଫ୍ଲେଭର୍ ବହୁତ ବଢ଼ିଆ ଲାଗେ। ଯଦି ଆପଣଙ୍କ ପାଖରେ ଜୁଆଣି କି କଳା ଜିରା ନାହିଁ, ଆପଣମାନେ ଅଳ୍ପ ଟିକେ ଜିରା ବି ଏଥିରେ ଏଡ଼୍ କରିପାରିବେ, ନର୍ମାଲ୍ ଜିରା। ତ ଏବେ ଆମେ ସେଇଥିରୁ ଅଳ୍ପ ଟିକେ ଆମେ ବାହାର କରିଦେବା। ଏଇ ଅଟାକୁ ଯେଉଁ ମିକ୍ସ କରିସାରିବା ପରେ ଆକୁ ଆମେ ସାଇଡ଼୍ରେ ରଖିଦେବା, ଆଗକୁ ଆମକୁ ଦରକାର ପଡ଼ିବ। ତ ଏବେ କ'ଣ କରିବା ନା, ଅଳ୍ପ ଅଳ୍ପ ପାଣି ଏଡ଼୍ କରି ଗୋଟେ ଡୋ ବନେଇକି ରେଡ଼ି କରିବା। ଯଦି ଆପଣଙ୍କ ପାଖରେ ରାତିର ବଳି ଯାଇଥିବା ଅଟା ଅଛି କି ରୁଟି ଅଛି, ତାହେଲେ ବି ଏଇ ରେସିପିଟି ଆପଣମାନେ ବନେଇ ପାରିବେ। ତ ଦେଖନ୍ତୁ ଅଟାକୁ ମୁଁ ଏଠି ଚକୁଟି ଦେଲି, ଏଠି ଗୋଟେ ଡୋ ବନିକିରି ଆମର ରେଡ଼ି ବି ହେଇସାରିଲାଣି। ତ ଏବେ କ'ଣ କରିବା ନା, ଆକୁ ଆମେ କଭର୍କୁ ଟିକେ ବନ୍ଦ କରି କିଛି ସମୟ ଟିକେ ରେଷ୍ଟ ପାଇଁ ରଖିବା। ସେଥି ଭିତରେ ଆମର ଆଗ ପ୍ରଣାଳୀ ପ୍ରସ୍ତୁତ କରିବା। ତ ଦେଖନ୍ତୁ ଏଠି ଗୋଟେ ବାଉଲ୍ରେ ଯେହେତୁ ଆମେ ଅଟାକୁ ବାହାର କରିଦେଲେ, ସେଥିରେ ଅଳ୍ପ ଟିକେ ଆମେ ପାଣିକୁ ସେଥିରେ ଏଡ଼୍ କରିଦେବା। ଏଡ଼୍ କରିକିରି ଆକୁ ମିକ୍ସ କରି ଗୋଟେ ପେଷ୍ଟ ବନେଇକିରି ଆମେ ଏବେ ରେଡ଼ି କରିବା। ପେଷ୍ଟଟା ଯେମିତି ଅଧିକା ବହଳିଆ ରହିବନି କି ପତଲା ରହିବନି। ତ ଏବେ ଆମେ ଅଳ୍ପ ଅଳ୍ପ ପାଣିକୁ ଏଡ଼୍ କରି, ଏକାଥରେ ପାଣି ଏଡ଼୍ କରିବେନି, ଅଳ୍ପ ଅଳ୍ପ ପାଣିକୁ ଏଡ଼୍ କରିକି ଏଇଭଳି କଣ୍ଟିନ୍ୟୁ ଟିକେ ମିକ୍ସ କରିବେ। ଯେମିତି ଧ୍ୟାନ ରଖିବେ ଗୁଳା ନ ରହିବ। ତ ଦେଖନ୍ତୁ ପୁଣି ଥରେ ମୁଁ ଆଉ ଟିକେ ପାଣିକୁ ବି ଏଡ଼୍ କଲି। ଏଇଭଳି କଣ୍ଟିନ୍ୟୁ ଟିକେ ଆକୁ ମିକ୍ସ କରି ଯେତକ ଯେଉଁ ଆମ ଗୁଳା ଦେଖାଯାଉଛି ନା, ସବୁତକ ଯେମିତି ମିକ୍ସ କରି ଗୋଟେ ପେଷ୍ଟ ବନେଇକି ଆମେ ରେଡ଼ି କରିଦେବା। ତ ଦେଖନ୍ତୁ ଏଇଭଳି ଗୋଟେ ପେଷ୍ଟ ବନିବା ଦରକାର। ତ ଏଇ ଆମର ପେଷ୍ଟଟା ବି ବନି ବି ସାରିଲାଣି। ତ ଚାଲନ୍ତୁ ଆକୁ ଆମେ ବି ସାଇଡ଼୍ରେ ରଖିଦେବା। ତ ସେଥି ଭିତରେ ଦେଖନ୍ତୁ ଏଇଠି ଅଟାଟା ବି ଆମର ପୁରାପୁରି ସଫ୍ଟ ହେଇସାରିଛି। ତ ଆକୁ କ'ଣ କରିବା ନା, ଆମେ 2 ଭାଗରେ ବିଭକ୍ତ କରିଦେବା। ଏଠି ମୁଁ 2ଟି ବଲ୍ସ ବନେଇଛି। ତ ଆପଣମାନେ ଯେତିକି ଜଳଖିଆ ବନେଇବାକୁ ଚାହିଁବେ ସେ ଅନୁସାରେ ଅଟା ନେବେ ଆଉ ସେ ଅନୁସାରେ ବଲ୍ସ ବନେଇବେ। ତ ଦେଖନ୍ତୁ ଏଇଠି ତାକୁ ଆମେ ଗୋଲାକାର ସେପ୍ ଦେଇସାରିବା ପରେ ଅଳ୍ପ ଟିକେ ତା ଉପରେ ଆମେ ଗ୍ରୀସ୍ କରିଦେବା। ଅଟା କି ମଇଦାକୁ ଗ୍ରୀସ୍ କରିବେ। ଗ୍ରୀସ୍ କରିକିରି ପୁଣି ଥରେ ତାକୁ ଯେମିତି ଆପଣମାନେ ରୁଟି ବେଲୁଛନ୍ତି ନା, ସେଇଭଳି ପ୍ରୋସେସ୍ରେ ହିଁ ବେଲିକି ରେଡ଼ି କରିବେ। ଯେହେତୁ ଫ୍ରେଣ୍ଡସ୍ ଅଟାରେ ବି ବନୁଛି, ପୁଣି ଅଟା ଆଳୁରେ ହିଁ ବନିକି ରେଡ଼ି ହେବ ରେସିପିଟି। ଆଉ ଦେଖିବେ ହେଲ୍ଦି ବି ରହିବ ଆଉ ବହୁତ ବଢ଼ିଆ ଟେଷ୍ଟି ବି ଲାଗେ, କୁରକୁରି ଲାଗେ ପୁରା। ଆଉ ଖାଇବାକୁ ବହୁତ ବହୁତ ୟୁନିକ୍ ଶୈଳୀରେ ବନେଇକି ରେଡ଼ି ହୁଏ ଆଉ ବହୁତ ଟେଷ୍ଟି ବି ଲାଗେ। ତ ଆପଣମାନେ ଏଇ ତରିକାରେ ଘରେ ଥରେ ମାତ୍ର ଟ୍ରାଏ କରନ୍ତୁ, ଦେଖିବେ। ତାପରେ ଦେଖନ୍ତୁ ଗୋଟେ ମୁଁ ଏଠି ବେଲିକି ରେଡ଼ି କରିସାରିଲି। ତ ଆଉ ଗୋଟେ ଚାଲନ୍ତୁ ଆପଣମାନଙ୍କୁ ମୁଁ ବେଲିକିରି ସେମ୍ ପ୍ରୋସେସ୍ରେ ଦେଖି ଦେଉଛି। ସେମ୍ ପ୍ରୋସେସ୍ରେ ଗୋଲାକାର ସେପ୍ ଦେବେ। ତାପରେ ତାକୁ ବେଲଣା ବାଡ଼ି ସାହାଯ୍ୟରେ ଆମେ ଟିକେ ବେଲି ଦେବା। ତ ବେଲି ଦେଇକିରି ଆମେ ପୁଣି ଥରେ ଆକୁ ଆମେ ବି ସେଇ ପ୍ଲେଟ୍କୁ ହିଁ ବାହାର କରିଦେବା। ତ ଦେଖନ୍ତୁ 2ଟା ଯାକ ମୁଁ ଏଠି ବେଲି ବି ସାରିଲିଣି, ଗୋଟେ ପ୍ଲେଟ୍କୁ ମୁଁ ବାହାର କରିଦେଇଛି। ଏବେ ଚାଲନ୍ତୁ ଆକୁ ଆମେ ବି ସାଇଡ଼୍ରେ ରଖିଦେବା। ସେଥି ଭିତରେ ଆମର ଆଗ ପ୍ରଣାଳୀ ଆମେ ଏବେ ପ୍ରସ୍ତୁତ କରିବା। ତ ଏଠି ଦେଖନ୍ତୁ ସିଝା ଆଳୁ ନେଇଛି। ଏଠି ମୁଁ ସିଝା ଆଳୁ ନେଇଛି ଗୋଟେ ଖଣ୍ଡେ ଆଳୁ। ଯେହେତୁ ବଡ଼ ସାଇଜ୍ ଆଳୁଟା ନେଇଛି, ସେଥିପାଇଁ ଗୋଟେ ଖଣ୍ଡେ ଆଳୁରେ ଇଏ ପୁରା ବନିକି ରେଡ଼ି ବି ହେଇଯାଇଥିଲା। ତ ଏବେ କ'ଣ କରିବା ନା, ସେ ଆଳୁ ମେସର ସାହାଯ୍ୟରେ, ଯେହେତୁ ଗରମ ବହୁତ ଅଛି, ତ ଆଳୁ ମେସର ସାହାଯ୍ୟରେ ତାକୁ ଟିକେ ମେସ୍ କରିଦେବା। ଯେମିତି ଧ୍ୟାନ ରଖିବେ ସେଥିରେ ଯେମିତି ଅଧିକା ଗୁଳା ନ ରହିବ ବା ଗୋଟା ନ ରହିବ ଆଳୁ ସେଥିରେ। ତ ଏଇଠି ଦେଖନ୍ତୁ ମୁଁ ଅଳ୍ପ ଟିକେ ରସୁଣକୁ ଛେଚିକି ଏଡ଼୍ କରିଛି ଆଉ କଟିଂ କରି ରଖିଥିଲେ ପିଆଜ, କଞ୍ଚା ଲଙ୍କା, ତାକୁ ସେଇଥିରେ ଏଡ଼୍ କରିଦେବା। ଆପଣମାନେ ଚାହିଁଲେ ଏଥିରେ ଭୃସଙ୍ଗ ପତ୍ର ବି ଏଇ ସମୟରେ ଏଡ଼୍ କରିପାରିବେ, ଧନିଆ ପତ୍ର କି କସ୍ତୁରୀ ମେଥି, ଯାହା ବି ଆପଣମାନେ ଏଠି ଫ୍ଲେଭର୍ ପାଇଁ ଏଡ଼୍ କରିପାରିବେ। ତ ଏଠି ମୁଁ ସବୁ ସ୍କିପ୍ କରିଛି, ପୁରାପୁରି ସିମ୍ପଲ୍ ତରିକାରେ ବନାଉଛି, ଯେମିତି ଘରେ ଯିଏ ବି ଦେଖିବେ ମାନେ ଘରର ସାମଗ୍ରୀରେ ବନେଇକି ରେଡ଼ି କରିପାରିବେ ଏଇ ଜଳଖିଆଟି। ମୁଁ ସେଇଥିପାଇଁ ପୁଣି ଥରେ ଦେଇଦେବା। ସ୍ୱାଦ ଅନୁସାରେ ଲୁଣ ଏଡ଼୍ କରିଦେବା। ଆଉ ଯେତିକି ରାଗ ଖାଇବେ ସେ ଅନୁସାରେ ଲଙ୍କାଗୁଣ୍ଡ ଏଡ଼୍ କରିବେ।
जदि छोट छुआ मान बनाऊँच ताले आपण मैंने ये कंचा लंका स्किप करेंगे। आउ टे टेस्ट के तार बढ़ापे मुझे मैगी मसला नहीं हाफ चामच मैगी मसला बदल में आपण मैंने चिकेन मसला भी नहीं पारे आ घर बेसिक मसला भी नहीं पारे। तो ये हाथ साहाଯ୍य भलसे आपको मिक्स करदे मिक्स करी आपको आम ए साइड रखीदे। एबे चलतु आम जो रुटी को बेलिकी रखी तो ताऊपर आम अल्प टिके से एड करवा। ये आपण चाहिए सेजवान सॉस भी माने ग्रीस करें ना पुदीना चटनी हो कि धनिया चटनी हो आपण मान मनपसंद अनुसार आपण मैंने ये रुटी उपरे ये प्रोसेस रे टिके गोटे लेयर दे पारिबे। जदि आपण मैंने सॉस किछि आपण पाखरे नाही टमाट केचप जदि अच्छी ताहले भी आपण मैंने ये प्रोसेस रे ता ऊपर देखंतु ये पेस्टा टिके लगेबे तो बहुत बढ़िया टेस्टी लगे। ना एमती भी जदि घरे किछि भी जदि सॉस नाई कि चटनी नाई ताहले भी डायरेक्ट आलू को भी आपण मैंने ग्रीस करिक भी ये जलखिया रेसिपी बनै पारे। तो देखो से आलूर स्टफिंग रू आम पुणी थे ये जो आम चटनीटा प्रथम लगेले तो मुझे मोमो चटनी जेहेतु मु घरे बनई मोमो तो चटनी मो पाखे बड़ी जाता से चटनीटा ही ताऊपर मुझे ग्रीस कर रुटी उपरे पुणी थे आम कौन करवा ना तापर आलू को आम भलसे टे देखो ये प्रोसेस रे लगेदेवे जमती कि पूरा पेक हो रही खावा को जमी स्वादिया लगे आमती आम बनवा समय ये जमी टोटाल भी खोलबनी। देखो चारि साइड पूरा टी हाफ इंच लेखा रुटी रे पूरा छाड़ी जमी अधिक आलू स्टफिंग हेनी। तो जदि अधिका से लगेबे ना कौन हम जेहेतु आम टे पतला बनई रुटीटा तो रुटी सेप्रे आम बेली तो देखिए ना पतला जदि अधिका बनइबे ताहले बाहरी पड़ो से प्रति टिके भी ध्यान देवे। तो ये आम आलू कोटिंगटा दे सारा पर ये प्रोसेस आम टे पेक करदे ताकू। तो देखो ये प्रोसेस रे पेक करदे तो केते बढ़िया पूरा बनिकी पूरा रेडी हो सारा। तो चलते आपण मानक पाखर भी देखई दूसरी बाहर कर हाथ साहाଯ୍य। तो देखो पूरा बनइबाटा बहुत इजी किंतु खाइबा को बहुत स्वादिया लगे। तो एबे कौन करवा ना जमी आपण मैंने स्प्रिंग रोल खाइथिबे से ही टेस्ट आसो किंतु स्प्रिंग रोलटा कौन हम ना माने टिके खाइबा समय टी हल्का सॉफ्ट लगे किंतु ए रेसिपीटा कुरकुरे लगे आ खाइबा को बहुत टेस्टी लगे। तो सेम सेम बरा सिंगड़ा इडली आलू चॉप खाई बोर हो ये रेसिपीटी मोर घरे निहाती थे ट्राए करूँ देखिए समस्ते घरे भी पसंद करेंगे। तो पुणी थे देखो आ गोटे भी सेम प्रोसेस मुझे पेक कर सारी आलूर स्टफिंग को तापर ये प्रोसेस आम ए फोल्डिंग करदे। तो सेम प्रोसेस रे फोल्डिंग करी पुणी थे आम से प्लेट रे ही रखीदे। तो देखो केते बढ़िया पूरा इजी प्रोसेस रे बनिकी रेडी होची ना आ बिल्कुल भी बाहरी पेकटा टोटाल भी खोलबनी। तो देखो आपण मानक पाखर भी देखो केते बढ़िया पूरा बनिकी रेडी होची। तो सेम प्रोसेस रे आम कौन करवा गोटे आम प्लेट रखीदे। एबे चलतु आमर आग प्रणाली आम ए प्रस्तुत करवा। तो देखो गोटे कड़े में अल्प टिके पानी नहीं तो पानी को आम हल्का गरम होदेवा। यही समय गैस आंच को मीडियम फ्लेम रे रखी तापर गोटे स्टैनर बा जाली रखीदे ना आपण चाहिए गोटे प्लेट भी रखिपारे। तापर गोटे कदली पत्र को मुझे एड कर पूरा पूरी ऑप्शनल अच्छी। तो एमती भी स्टैनर उपर आपण मैंने या रखिक सिझे पारे। तो एबे कौन करवा ना आम से जो बनईकी रखी आलू अटार जलखिया को से जलखिया को ताऊपर आम ए रखीदे रखी दुईटा जाक देखो ये प्रोसेस रखिए जमती कि पूरा माने आपण मैंने तो मंडा सिझाऊे जहाँ भी एमती सिझेकी जेकोसी जलखिया भी बनई तो सेम प्रोसेस आगे खाली सिझेबा ही दरकार। सिझेकी जदि आपण मैंने बनाऊँ देखिए बहुत बढ़िया लगे ये रेसिपीटी। तो एबे आम कौन करवा कभर को टिके बंद करदे अधिका समय सिझेबानी केवल 3 ରୁ 4 मिनिट या आम मीडियम फ्लेम रे सिझा दबा। 3 ରୁ 4 मिनिट पर चलतु आपण मानक मुझे देखी कभर को बाहर करी। तो देखो ये टिके समय जेहेतु मुझे समय मीडियम फ्लेम में रखी आ देखो बाहर करी आपण मानक देखो केते बढ़िया पूरा सिझी भी जाइए। तो फाइनली देखो हाथ में मुझे टच कले भी बिल्कुल भी लगुनि जमती आपण मैंने जंतुणी बनई जंतुणीटा सिझिला कि मंडा बनई मंडाटा सिझिला हाथ को जमी लगे ये ही बिल्कुल भी हाथ को लगुन। तो एबे कौन करवा टिके हल्का ठंडा हवा दबा ठंडा हो सारा पर आपको आम छुरी साहाଯ୍य भी कटिंग करवा। तो देखो ये गोटे मुझे छुरी नहीं तो आपण मैंने बहलिया कि पतला जमी चाहिए से अनुसार ये कटिंग करेंगे कि यही समय आपण मानक जमी सेप पसंद से अनुसार भी कटिंग करेंगे। ये देखो टी मुझे पतला पतला कटिंग कर गोटे गोटे इंची छाड़ी छाड़ी मुझे कटिंग कर देखो ये प्रोसेस रे कटिंग करने समय भी जेहेतु हल्का एवं गरम अच्छी मु कटिंग कर चाहिए पूरा ठंडा हो सारा पर भी कटिंग करेंगे। जेहेतु आपण मानक वीडियोटा शेयर करार अच्छी मुझे
ମୁଁ ସଙ୍ଗେ ସଙ୍ଗେ ମାନେ ଯେତେବେଳେ ବନି ସାରିଲା ତାପରେ ଟିକେ ହାଲକା ଗରମ ଥିଲା ମୁଁ କଟିଂ କରିଦେଉଛି। ତ ଦେଖନ୍ତୁ ଗୋଟେ ପିସ୍ ଆପଣମାନଙ୍କୁ କଟିଂ କରି ଦେଖାଉଛି କେତେ ବଢ଼ିଆ ଆଳୁ ଷ୍ଟଫିଙ୍ଗ ତା ଭିତରେ ଅଛି। ତ ମୁଁ ଏଇଠି ସେମ୍ ପ୍ରୋସେସରେ ଦୁଇଟା ଯାକ ପିସ୍ ଏଥିରେ ମୁଁ କଟିଂ କରିଦେଇଛି ଆଉ ଗୋଟେ ପ୍ଲେଟ୍କୁ ବାହାର କରିଦେଇଛି। ତ ଏବେ ଚାଲନ୍ତୁ ଆକୁ ଆମେ ଏବେ ସାଇଡ଼୍ରେ ରଖିଦେବା, ଆଗ ପ୍ରଣାଳୀ ଆମର ପ୍ରସ୍ତୁତ କରିବା। ତ ଗୋଟେ କରେଇରେ ଦେଖନ୍ତୁ କିଛି ମୁଁ ତେଲ ନେଇଛି, ରିଫାଇନ୍ ତେଲ। ତେଲକୁ ପ୍ରଥମେ ଆମେ ଗରମ ହେବାକୁ ଦେବା। ତେଲଟା ପୁରା ଗରମ ହେଇସାରିବା ପରେ ଆମେ ଯେଉଁ ପେଷ୍ଟଟା ରଖିଥିଲେ ଅଟାର ପେଷ୍ଟ, ସେ ପେଷ୍ଟରେ ଆମେ ଗୋଟେ ଗୋଟେ ପିସ୍ ସେଥିରେ ଆମେ ଏଡ଼୍ କରିବା। ତ ଏଡ଼୍ କରିକିରି ଆମେ ତାର ପତଲା ଲେୟର୍ଟା ଆମେ ଦେବା, ତେଲରେ ଆମେ ସେଇଥିରେ ଏଡ଼୍ କରିବା। ତ ଏଇଭଳି ପ୍ରୋସେସ୍ରେ ଆପଣମାନେ ବନେଇକି ଦେଖନ୍ତୁ। ତ ଆପଣମାନେ ବାହାରେ ଜଳଖିଆ ଖାଇବାକୁ ଭୁଲିଯିବେ ଆଉ ବରା ସିଙ୍ଗଡ଼ା ସବୁ ୟା ଆଗରେ ଫିକା ଲାଗିବ, ବହୁତ ସୁଆଦିଆ ଲାଗିବ। କେବଳ 2ଟି ଆଳୁରେ ଆପଣମାନେ ଏଇ ରେସିପିଟି ବନେଇ ପାରିବେ। ତ ଦେଖନ୍ତୁ ଏଇଭଳି ପ୍ରୋସେସ୍ରେ ଟିକେ ମିକ୍ସ କରିଦେବେ ତଳ ଉପର କରି, ଯେମିତି କୋଟିଂଟା ପୁରା ଲାଗିଯିବ ଏଇ ଜଳଖିଆ ଉପରେ। ତ ଲାଗିବା ଦ୍ୱାରା କ'ଣ ମାନେ ଏଇ କୋଟିଂଟା ହିଁ ମେନ୍ କ୍ରିପ୍ସି ଯେଉଁ ଲାଗେ ଜଳଖିଆଟା, ତ ଏଇ କୋଟିଂଟା ଦ୍ୱାରା ହିଁ କ୍ରିପ୍ସି ଲାଗେ ଆଉ ଖାଇବାକୁ ବହୁତ ସୁଆଦିଆ ଲାଗିବ। ଆଉ ଯେହେତୁ ପୁଣି ଥରେ ଆମେ ସିଝେଇଛନ୍ତି ବି ତ ଅଟାଟାକୁ, ତ ସେଇଥିପାଇଁ ଟିକେ ବହୁତ କ୍ରିପ୍ସି ଲାଗେ ରେସିପିଟି। ତ ଏବେ କ'ଣ କରିବା ନା ସେଇଥିରୁ ଆମେ ଗୋଟେ ଗୋଟେ ପିସ୍ ନେବା, ତେଲରେ ତାକୁ ଏଡ଼୍ କରିଦେବା। ତ ଏଇ ସମୟରେ ଗ୍ୟାସ୍ ଆଞ୍ଚକୁ ହାଇ ଫ୍ଲେମ୍ରେ ହିଁ ରଖିବେ, କାହିଁକି ନା ଆମେ ଏଇଥିରେ ଜଳଖିଆକୁ କିଛି ସିଝେଇବା ଦରକାର ନାହିଁ, କେବଳ କ୍ରିପ୍ସିନେସ୍ ପାଇଁ ଆମେ ଫ୍ରାଏ କରୁଛନ୍ତି। ତ ସେଇଥିପାଇଁ ଆମେ ସେଥିରେ 4 ପିସ୍ ଯେତିକି ତେଲ ନେଇଥିବେ ସେ ଅନୁସାରେ ସେଥିରେ ଏଡ଼୍ କରିବେ। ଏଠି ମୁଁ ଟୋଟାଲ୍ 4 ପିସ୍ ହିଁ ଏଡ଼୍ କରିଛି। ଆଉ କିଛି ସମୟ ଟିକେ ଫ୍ରାଏ ହେବାକୁ ଦେବେ, ତାପରେ ଗୋଟେ ଚାମଚ ସାହାଯ୍ୟରେ ଆକୁ ଓଲଟେଇବେ। ଟିକେ କଲର୍ ଚେଞ୍ଜ ହେଇସାରିବା ପରେ ଓଲଟେଇ ଦେବେ। ଯେତିକି ତେଲ ନେବେ ସେ ଅନୁସାରେ ହିଁ ଏଡ଼୍ କରିବେ। ତ ଦେଖନ୍ତୁ ଏଠି ଏବେ ଆମେ ଆକୁ ଓଲଟେଇବା, ଆଉ କେତେ ବଢ଼ିଆ ଗୋଟେ ସାଇଡ଼୍ ପୁରା କ୍ରିପ୍ସି ହେଇସାରିଲାଣି। ତ ପୁଣି ଥରେ ଆମେ ସେମ୍ ପ୍ରୋସେସ୍ରେ ସବୁତକ ଆମେ ଓଲଟେଇ ଦେବା। ଓଲଟେଇକିରି ଆଉ ଗୋଟେ ସାଇଡ଼୍ ଟିକେ ଆମେ ଫ୍ରାଏ ହେବାକୁ ଦେବା, ଆଉ ଟିକେ କଲର୍ ଚେଞ୍ଜ ହେଲା ପର୍ଯ୍ୟନ୍ତ ଆକୁ ଆମେ ଫ୍ରାଏ କରିବା। ଫ୍ରେଣ୍ଡସ୍, ଆପଣମାନଙ୍କୁ ଯଦି ଏ ଭିଡ଼ିଓଟି ମୋର ପସନ୍ଦ ଆସିବ, ସାଙ୍ଗମାନଙ୍କୁ ସେୟାର କରନ୍ତୁ, ଲାଇକ୍ କରନ୍ତୁ। ଚ୍ୟାନେଲ୍ ଯଦି ନୂଆ ଅଛନ୍ତି ଚ୍ୟାନେଲକୁ ମୋର ସବସ୍କ୍ରାଇବ୍ କରିଦିଅନ୍ତୁ, ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ, ଯାହାଫଳରେ ମୋର ସବୁ ଭିଡ଼ିଓ ନୋଟିଫିକେସନ୍ ପ୍ରଥମେ ଆପଣମାନଙ୍କୁ ପହଞ୍ଚିବ। ମୁଁ ଏମିତି ଇଜି ଭିଡ଼ିଓ ନେଇ ଆସିବି, ଆପଣମାନେ ଦେଖିକି ଘରେ ନିଶ୍ଚୟ ଟ୍ରାଏ କରନ୍ତୁ। ତ ଫ୍ରେଣ୍ଡସ୍, କହିଲା ସମୟ ଟିକେ ପାଟି ଲାଗିଯାଉଛି, ଟିକେ ଆଡ଼ଜଷ୍ଟ କରିଦେବେ। ତ ଯଦି ଫେସବୁକ୍ ପେଜ୍ରେ ଦେଖୁଛନ୍ତି ତାହେଲେ ଫେସବୁକ୍ ପେଜ୍ ମୋର ଫଲୋ କରନ୍ତୁ। ଇନଷ୍ଟାଗ୍ରାମରେ ଦେଖୁଥିଲେ ନା ଫଲୋ କରିବାକୁ ଜମାରୁ ଭୁଲନ୍ତୁନି। ତ ଦେଖନ୍ତୁ ଗୋଟେ ଷ୍ଟେପ୍ ଆମର ବନିକି ରେଡ଼ି ବି ହେଇସାରିଲାଣି। ତ ଏବେ କ'ଣ କରିବା ନା ଗୋଟେ ଆମେ ପ୍ଲେଟ୍କୁ ବାହାର କରିଦେବା। ତ ପ୍ରଥମେ ଆମେ ଗୋଟେ ଷ୍ଟ୍ରେନର୍କୁ ବାହାର କରିବା, ତାର ଏକ୍ସଟ୍ରା ତେଲ ଗୁଡ଼ାକ ବାହାରି ପଡ଼ିବ। ତାପରେ ଆମେ ଗୋଟେ ପ୍ଲେଟ୍କୁ ବାହାର କରିବା। ତ ମୁଁ ଆକୁ ଛାଣିଲି, ଆପଣମାନେ ଚାହିଁଲେ ଆକୁ ଟିକେ ଫୁଟଣ ଦେଇକରି ଭାଜିକିରି ବି ଖାଇପାରିବେ, ବହୁତ ବଢ଼ିଆ ଲାଗିବ ଭାଜିକିରି ଖାଇଲେ ବି। ତ ଏଇଭଳି ଆପଣମାନଙ୍କ ମନ ପସନ୍ଦ ଅନୁସାରେ ଆପଣମାନେ ବନାନ୍ତୁ। ଆଉ ଦେଖନ୍ତୁ କେତେ ସୁନ୍ଦର ବି ଦେଖାହେଉଛି ଆଉ କେତେ କ୍ରିପ୍ସି ବନିଛି, ପାଖରୁ ବି ଦେଖାଉଛି। ତ ସେମ୍ ପ୍ରୋସେସ୍ରେ ଆମେ ସବୁତକ ବନେଇକିରି ବି ରେଡ଼ି କରିବା। ଫ୍ରେଣ୍ଡସ୍, ଆପଣମାନେ ତ ଭିଡ଼ିଓ ଦେଖୁଛନ୍ତି କିନ୍ତୁ କମେଣ୍ଟ କରୁନାହାନ୍ତି। ମୋତେ ନିହାତି କମେଣ୍ଟ କରନ୍ତୁ, ମୋତେ ବି ଖୁସି ଲାଗିବ ଯେ ଆପଣମାନେ ମୋ ସହିତ ସେୟାର ବି କରୁଛନ୍ତି। ଯଦି ଏ ରେସିପିଟି ବନାଉଛନ୍ତି ନିହାତି ଆପଣମାନଙ୍କର ଅନୁଭୂତି ମୋ ସହିତ ସେୟାର କରନ୍ତୁ। ଆଉ କେଉଁ ଜିଲ୍ଲାରୁ ଦେଖୁଛନ୍ତି ମୋତେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ, ମୋତେ ବି ଖୁସି ଲାଗିବ ମୋ ଭିଡ଼ିଓ କେଦୂର ପର୍ଯ୍ୟନ୍ତ ପହଞ୍ଚୁଛି। ତ ଦେଖନ୍ତୁ ମୁଁ ଏଠି ଆଉ ଗୋଟେ ଷ୍ଟେପ୍ ବି ସେଥିରେ ଏଡ଼୍ କରିଦେଲି। ତ ପୁଣି ଥରେ ଟିକେ ଆମେ ଆଉ ଗୋଟେ ଷ୍ଟେପ୍ ଟିକେ ଫ୍ରାଏ ହେବାକୁ ଦେବା। ତ ସେମ୍ ପ୍ରୋସେସ୍ରେ ଓଲଟ ପାଲଟ କରିକିରି ପୁଣି ଥରେ ଆମେ ଫ୍ରାଏ କରିଦେବା। ତ ଦେଖନ୍ତୁ ବନିକି ରେଡ଼ି ବି ହେଇସାରିଲାଣି। ତ ପୁଣି ଥରେ ଆମେ ଷ୍ଟ୍ରେନର୍କୁ ବାହାର କରିକିରି ଆର ଏକ୍ସଟ୍ରା ତେଲକୁ ବାହାରିଲା ପର୍ଯ୍ୟନ୍ତ ଟିକେ ଅପେକ୍ଷା କରିବା। ତାପରେ ଆମେ ଗୋଟେ ପ୍ଲେଟ୍ରେ ରଖିଦେବା। ତ ସେମ୍ ପ୍ରୋସେସ୍ରେ ସବୁତକ ବନେଇକିରି ରେଡ଼ି କରିଦେବା। ଏଇ ଜଳଖିଆଟି ଆପଣମାନେ ନିହାତି ଘରେ ଟ୍ରାଏ କରନ୍ତୁ, ଆଉ ଛୋଟଠୁ ବଡ଼ ସମସ୍ତେ ପସନ୍ଦ କରିବେ। ଯେହେତୁ ଏବେ ଥଣ୍ଡା ବଢ଼ୁଛି, ତ ଏଇ ଥଣ୍ଡାରେ ଯଦି ଗରମ ଗରମ କିଛି ସକାଳର ଜଳଖିଆ ହେଉ କି ସନ୍ଧ୍ୟା ସମୟରେ ହେଉ, ତ ଚା ସହିତ ଖାଆନ୍ତୁ, ଦେଖିବେ ବହୁତ ବଢ଼ିଆ ଲାଗିବ। ନହେଲେ କୌଣସି ଚଟଣି ସହିତ ବି ଖାଇପାରିବେ, ନହେଲେ ଏମିତିରେ ବି ଖାଇବେ ନା, ଦେଖିବେ ବହୁତ ସୁଆଦିଆ ଲାଗେ ଏଇ ରେସିପିଟି। ଆଉ ଛୋଟ ଛୁଆମାନେ ତ ଆକୁ ଏ ତ ଜମା ବଳିବନି, ମାନେ ବନେଇକି ରଖୁ ରଖୁ ସେମାନେ ମାନେ ଥରେ ଗୋଟେ ଷ୍ଟେପ୍ ଆପଣମାନେ ବାହାର କରିଥିବେ ସେଇମାନେ ଖାଇ ଚାଲିଥିବେ, ଛୋଟ ଛୁଆମାନେ ଯଦି ଘରେ ଅଛନ୍ତି। ମୋ ପୁଅକୁ ତ ଏଇ ରେସିପିଟି ବହୁତ ପସନ୍ଦ ଆସିଥିଲା। ତ ମୁଁ ବନେଇକି ରଖୁ ରଖୁ ସେ ଯେତେବେଳେ ଗୋଟେ ଗୋଟେ ପିସ୍ ନେଲା, ମୁଁ କହିଲି ମୋ ଭିଡ଼ିଓଟା ସେୟାର ବି କରିବାର ଅଛି। ତ ଭିଡ଼ିଓ ସେୟାର କରିସାରେ ତାପରେ ଖାଇବୁ। ତ ଦେଖନ୍ତୁ କେତେ ବଢ଼ିଆ ପୁରା ବନିଛି, ଆଉ ତା ଉପରେ ପୁଣି ଜୁଆଣି ଆଉ କଳା ଜିରାର ପୁରା କୋଟିଂ ଅଛି, ପୁଣି ଅଟାର କୋଟିଂ, ପୁରା ହେଲ୍ଦି ବି ରହିବ। ତ ଆପଣମାନେ ଆକୁ ନିହାତି ଥରେ ଟ୍ରାଏ କରନ୍ତୁ। କେମିତି ଲାଗିଲା କ'ଣ କମେଣ୍ଟ ବକ୍ସରେ ମୋତେ କମେଣ୍ଟ କରନ୍ତୁ। ଆଉ ଦେଖନ୍ତୁ ପାଖରୁ ଦେଖୁଛି ଆଉ ଖଣ୍ଡ କରି ବି ଦେଖେଇଲି, କେତେ ବଢ଼ିଆ ପୁରା ଆଳୁର ଷ୍ଟଫିଂ ଭିତରେ ଅଛି। ଆଉ ପୁଣି ରସୁଣ ଛେଚିକି ଆମେ ଏଡ଼୍ କରିଥିଲେ, ତାର ଫ୍ଲେଭର୍ ବି ବହୁତ ବଢ଼ିଆ ଆସୁଥିଲା। ତ ଟ୍ରାଏ କରନ୍ତୁ। ସେ ପର୍ଯ୍ୟନ୍ତ ରହୁଛି, ପୁଣି ଏକ ନୂଆ ରେସିପି ନେଇ ଆସିବି। ନମସ୍କାର, ଜୟ ଜଗନ୍ନାଥ।